ହିଟ୍ ଆଣ୍ଡ ରନ୍ ମାମଲାରେ ମୃତ୍ୟୁ ହେଲେ 8 ଗୁଣ ଅଧିକ ମିଳିବ କ୍ଷତିପୂରଣ। ଏପ୍ରିଲ ପହିଲାରେ ଦେଶରେ ଲାଗୁ ହେବ ନୂଆ ନିୟମ। ହିଟ୍ ଆଣ୍ଡ ରନ୍ ମାମଲାରେ ପୀଡ଼ିତଙ୍କ ପରିବାରକୁ କ୍ଷତିପୂରଣକୁ ନେଇ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ହିଟ୍ ଆଣ୍ଡ ରନ୍ ମାମଲାରେ ପୀଡ଼ିତଙ୍କ ମୃତ୍ୟୁ ହେଲେ ପରିବାର ବର୍ଗଙ୍କୁ ମିଳୁଥିବା କ୍ଷତିପୂରଣ ରାଶିକୁ 8 ଗୁଣ ବଢ଼ାଯାଇଛି। ପୂର୍ବରୁ ହିଟ୍ ଆଣ୍ଡ ରନ୍ ମାମଲାରେ ପୀଡ଼ିତଙ୍କ ମୃତ୍ୟୁ ହେଲେ ପରିବାର ଲୋକଙ୍କୁ 25,000 ଟଙ୍କାର କ୍ଷତିପୂରଣ ମିଳୁଥିଲା। ହେଲେ ଏବେ ଏପରି ସ୍ଥିତିରେ 2 ଲକ୍ଷ ଟଙ୍କା ପୀଡ଼ିତଙ୍କ ପରିବାରକୁ କ୍ଷତିପୂରଣ ବାବଦରେ ମିଳିବ। କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ଏହି ବାବଦରେ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ଏହା ବାଦ୍ ଏହି ବିଜ୍ଞପ୍ତିରେ କୁହାଯାଇଛି ଯେ ହିଟ୍ ଆଣ୍ଡ ରନ୍ ମାମଲାରେ ଗୁରୁତର ଭାବେ ଆହତ ହେଉଥିବା ଲୋକମାନଙ୍କୁ 12,500 ଟଙ୍କାର କ୍ଷତିପୂରଣ ମିଳୁଥିଲା। ହେଲେ ଏବେ ଏହି ରାଶିକୁ ବଢ଼ାଯାଇ 50,000 ଟଙ୍କା କରାଯାଇଛି। ଏହି ଯୋଜନାକୁ କମ୍ପେନ୍ସେସନ୍ ଟୁ ଭିକ୍ଟିମ୍ ଅଫ୍ ହିଟ୍ ଆଣ୍ଡ ରନ୍ ମୋଟର ଏକ୍ସିଡେଣ୍ଟ ସ୍କିମ୍ 2022 କୁହାଯିବ। ଏହି ଯୋଜନାର ଡ୍ରାଫ୍ଟକୁ 2021 ଅଗଷ୍ଟ ମାସରେ ନୋଟିଫାଏ କରାଯାଇଥିଲା। ନୂଆ ଯୋଜନା 1999 ଯୋଜନାର ସ୍ଥାନ ନେବ। ଏହି ଯୋଜନାର ଆଉ କିଛି ବିଶେଷତ୍ୱ ରହିଛି। ଯୋଜନାରେ ଏ ସମ୍ପର୍କିତ ଦାବିଗୁଡ଼ିକର ଶୀଘ୍ର ଫଇସଲା ପାଇଁ ମନ୍ତ୍ରଣାଳୟ ସଡ଼କ ଦୁର୍ଘଟଣାଗୁଡ଼ିକର ବିସ୍ତୃତ ଯାଞ୍ଚ ଓ ଟାଇମ୍ଲାଇନ୍ ସମେତ ବିଭିନ୍ନ ପକ୍ଷଗୁଡ଼ିକ ପାଇଁ ଏହାର ରିପୋର୍ଟିଂର ପ୍ରକ୍ରିୟା ମଧ୍ୟ ନିର୍ଦ୍ଧାରିତ କରିଛନ୍ତି। ସରକାର ମୋଟର ବାହନ ଦୁର୍ଘଟଣା କୋଷର ମଧ୍ୟ ସ୍ଥାପନା କରାଯିବ, ଯାହାର ବ୍ୟବହାର ଦୁର୍ଘଟଣା ମାମଲାରେ କ୍ଷତିପୂରଣ ଦେବା ଓ ଆହତମାନଙ୍କ ପାଇଁ ଚିକିତ୍ସା କାର୍ଯ୍ୟରେ କରାଯିବ। ବନ୍ଦନା ରାୟଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।